ଅବସରରେ ସୁନ୍ଦରଗଡ଼ରେ ମହା ଆଡମ୍ବରରେ ପାରମ୍ପରିକ ରୀତିନୀତିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ସୁନ୍ଦରଗଡ଼ ମହାନ୍ତିପଡ଼ା ମହାଦେବ ମନ୍ଦିରରୁ ଭୋଲାବାବା ବରଯାତ୍ରୀଙ୍କ ସହିତ ବିବାହ ଶୋଭାଯାତ୍ରାରେ ବାହାରିଥିଲେ। ମହାନ୍ତିପଡ଼ା ରଙ୍ଗାଢିପା ଦେଇ ଥାନାପଡ଼ା କନ୍ୟାଘରେ ପହଞ୍ଚିଥିଲା ଶୋଭାଯାତ୍ରା। ଏଥିପାଇଁ ଭୋଳାବାବାଙ୍କୁ ସ୍ୱର୍ଣ୍ଣ ରୌପ୍ୟରେ ସଜ୍ଜିତ ବିମାନରେ ଅଣାଯାଇଥିଲା। ଡିଜେ ଦୁଲଦୁଲି ମୃଦଙ୍ଗ ସହିତ ରଙ୍ଗୀନ ରୋଷଣୀ ସହ ନାଚଗୀତରେ ଶୋଭାଯାତ୍ରା ବାହାରିଥିଲା। କନ୍ୟାଘରେ ମହାଆଳତୀ ଓ ବନ୍ଦାପନା ହୋଇଥିଲା। ଖୁବ୍ ଜାକ ଚମକରେ ବିବାହ ଶୋଭାଯାତ୍ରା ବିଭିନ୍ନ ପଡ଼ା ଦେଇ କନ୍ୟାଘରେ ପହଞ୍ଚିଥିଲା। ବାଟ ବରଣୀ ପରେ ବିଳମ୍ବିତ ରାତିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଗତକାଲି ଦିନକରେ ହିଁ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଥିଲା। ଆଜି ଦେବଦମ୍ପତି ଯୁଗଳ ଦର୍ଶନରେ ଶୋଭାଯାତ୍ରାରେ ବାହାରିବେ। ଚଳିତ ବର୍ଷ ଥାନାପଡ଼ାର ମନମୋହନ ପୁରୋହିତଙ୍କ ପରିବାର କନ୍ୟାପକ୍ଷ ସାଜି ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ଆଜି ଯେମିତି ଲାଗୁଛି ସ୍ୱର୍ଗରୁ ବାବା ଭୋଳାନାଥ ଏବଂ ମା ପାର୍ବତୀ ମୂର୍ତ୍ତିକୁ ଓହ୍ଲାଇ ଆସିଛନ୍ତି। ପ୍ରକୃତରେ ଇଏ ଦେବ ବିବାହ, କିନ୍ତୁ ମାନବୀୟ ଢଙ୍ଗରେ ବିବାହ ଚାଲିଛି। ସାଇ ପଡ଼ିଶା ଗାଁ ଗଣ୍ଡା ବନ୍ଧୁ କୁଟୁମ୍ବ ସମସ୍ତେ ଆଜି ଏଇ ଶିବ ବିବାହର ସୁଯୋଗ ଉଠାଉଛନ୍ତି। ମାଆଙ୍କର ଏବଂ ବାବା ମହାଦେବଙ୍କର ଦର୍ଶନ ପାଇଁ ସମସ୍ତେ ଉତ୍ସୁକ। ଇଏ ବର୍ଷକରେ ଥରେ ଆସେ, ପୁଣି ଆଜି ସରିଲା ପରେ ଆଉ ଗୋଟିଏ ବର୍ଷ ସମସ୍ତେ ଏହାକୁ ଅନେଇକି ଥାଆନ୍ତି କେତେବେଳେ ଶିବ ବିବାହ ହେବ। ତେଣୁ ଆଜି ଆମେ ଗର୍ବିତ, ମାଆଙ୍କର କୃପା ହେଇଛି, ବାବାଙ୍କର ଆଶୀର୍ବାଦ ହେଇଛି। ଆଜି ବାବା ଆମର ଘରକୁ ବରଯାତ୍ରୀ ନେଇ ତାଙ୍କର ଚଣ୍ଡୀ ଚାମୁଣ୍ଡା ନନ୍ଦୀ ଭୃଙ୍ଗୀ ସମସ୍ତଙ୍କୁ ନେଇ ବର ବୟସରେ ଆଉ କିଛି ସମୟରେ ପଦାର୍ପଣ କରିବେ। ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଉଲ୍ଲସିତ ନୟନରେ ଅପେକ୍ଷା କରିଛନ୍ତି। ଅତ୍ୟନ୍ତ ଉତ୍କଣ୍ଠ ସହ ଚାଲିଛି ପ୍ରଭୁଙ୍କର ଭଜନ କୀର୍ତ୍ତନ ନାମଯଜ୍ଞ ଚାଲିଛି। ତେଣୁ ଆଶା କରୁଛୁ ପ୍ରଭୁ ମହାଦେବ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ସମସ୍ତଙ୍କ ପ୍ରତି କରୁଣା ଲାଭ ହେଉ ଏବଂ ଏଇଭଳିଆ ସମସ୍ତେ ପ୍ରଭୁଙ୍କ କୃପା ଲାଭ କରନ୍ତୁ।